जय जगन्नाथ सांग मैंने मोर बर्तमान बाहर आलबम आसी चलतु देखा केमी लगुच मोर बाहर आलबम फोटो गुड़िक सब मो शाशुर मोर आलबम देखुचु आपण मान भी सह आम भी सेयार करवा आपण मैंने भी कमेंट बक्स में कहे केमी लगुच आलबम फोटो केमी भल लगुच खराब लगुच आपण मैंने निश्चिंत कहे कमेंट बक्स में बाड़ पानी हाँ माई आमर आमर आलबम है आमर खाली पेन ड्राइव आमर खाली पेन ड्राइव एठी माँ खुड़ी माँ ये नाती धरिक बसती हल्दी लगे कमार बुढ़ी ये सान पुटु बापा ये लिली ये खुड़ी तुषिहार खुड़ी ये माई कुनापा सानपा ना तो सान बापा ये ना एठी सान बापा है कंदीर अनेइछन्ती ये मगन आटिका जो हाँ माँ ये धरिक बसती नाती यही है स्मृति माने किए गोटे जीवे ये सब गोटे स्मृति रामचंद्र बापा हाँ एरे खुड़ी हाँ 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 एपटे कमार बुढ़ी नौ भल कर भल कर सी कर साइज ना किए कर बाबा कर बाबा सब कर कावेरी दीदी माई ये भाई हरिका समझे तमें सेपटे ये किए ये परा मामू आम मौसी पुओ ओहो तुम मौसी पुओ बाबा आमर ये मामू ए भाई भाई भौणी एकाठी अच्छा मु उठी जो चाउल आंजुली खाइला चाउल आंजुली खाइला मु उठी हापी आ जगा मु मझे एपटे सी दी जन जाक जगार मोर से ये मझे बड़ बा हाँ से सान पुट बापा ये रामचंद्र बापा कुना बापा ये किए माई ये हाँ माई ये पुआ को धर दे हाँ गिल कर पुआ को ये तीन जन फाड़ी से फाड़ी दी है हाँ हाँ आउ आम दीदी आउ से जो ये किए जैसे चिन्ह पानी ये भाई ये जो तंग माउसी जो ओहो दीदी कॉफी हाँ धड़िया तो आई कवि आई कौन ना ना सी आसना अले खोला गाड़ी रे छिड़ा आइथला एबटे पप्पू सेपटे जीतू एठी कांधे की नहुंती ये होची मामू को मझिया पुओ आ ये ता सांग ये आम पीसा बेलपड़ा पीसा जटणी बेला पड़ा हाँ नहीं तो जो बेलपड़ा से बुढ़ा तो बड़ा है जे बंद होने में तेरा पानी दो न ठंडा हाँ ग्लास दोनों हां ग्लास दे काच गिलास आई थी ठंडा भी आओ पी गया हे भगवान हती ये मामू वो ये किए जो बसचंदी ये किए ये जो पछपड़े मामू को पछपड़े देखो सी किए सिकी गिरे पा ये की कहलो हां सिकी रे कमरी पटर तो ये हां केउडा आइथिबे ये है का
ଆଗରୁ ସବୁ ଅଲଗା ଟାଇପ୍ର ଆଉଥିଲା ଆଲବମ୍। ଇଏ ମାନେ ସବୁବେଳେ ପାଇଁ ରହିବ, ଏଇ ନଷ୍ଟ ହବନି ଏଇ ଜିନିଷ। ନଷ୍ଟ ହେବ। ଏଇ ପେପର ଗୁଡ଼ା ବହୁତ ପଇସା ନେଉଛି ତ। ପେପର ଗୁଡ଼ା ବହୁତ ପଇସା ଆଉ। ବ୍ୟାଗ୍ ଭିତରେ ଯେମିତି ପଡ଼ିକି ରହିଲା ଆଉ। ଶଳା ବି ତମର ଆଉଛି ମାନସ। ହାତଟା ଜୋରିଆ ଉଠେଇଛି ହଁ ମାନସ ଶାନ୍ତ ତାଙ୍କର ବଡ଼ ପୁଅ ଇଏ। ଯାଇଥିଲା ନା ନା ତା ବଡ଼ ଭାଇ ଇଏ ତା ତାଙ୍କ ବଡ଼ ଭାଇ ତାର। ହାତ ଗଣ୍ଠି ପିଟିଆ ହଉଛି। ଝୁନ୍ ଦିଦି ଏଠି ଅନେଇଛନ୍ତି। ମୁଦି ଧରିକି ଫଟୋ ଉଠି ଆଇଛି ଆଉ। ନା ବାପା ବସିଥିଲେ ପଛରେ ଆସିଲେ। ଏମିତି ଆଉ ଏଠି ସବୁ ଭାଇ ଭଉଣୀ ତକ, ଭାଇ ଭଉଣୀ ଗୋଷ୍ଠୀ ଏସବୁ। ସିଦ୍ଧାଲି ଆଙ୍କ ନା କଣ? ପୁଲିନି। ପୁଲିନି ବା। ପୁଲି ଚନ୍ଦନ। ଚନ୍ଦନ ଇଏ ପପେଇ ଭାଇ ଭାଇ। ଇଏ ଶେଫାଳି। ଇଏ ତ ଯୋଉ କଣ ନା ଲିପୁ। ଲିପୁ ନାଲି ଆମ୍ବ। ଲିପୁ ସେ ଜୀବନ। ଆଉ ଇଏ ହଉଛି ଇଏ, ଏଇଟା କିଏ କିରେ? ସେ ବା କଣ ତାଙ୍କ ସେ କିଏ? ବାବୁ ପୁଅ ଜିତୁ ସେ। ଆଉ ଇଏ ତ ବାପି କାବେରୀ ଆଉ। ଭାଇ ଭଉଣୀ ଗୋଷ୍ଠୀ। ଏ କାହ୍ନା ସେ ଯୋଉ ଦାଦାଙ୍କ ପୁଅ, ବଡ଼ ଦାଦାଙ୍କ ପୁଅ। ଭଲ କରିଛି। ଟୋଟାଲ କେତେ ଟଙ୍କା ନେଲା? ହଁ 40,000 ନା ଲକ୍ଷେ ହଉ ଟଙ୍କା ନଉ, ଏବେ ନେଇଥିବ। 40,000 ନଉ, କିଏ ନାଇଁ କରୁଛି? ନେଲା ତ ଭଲ, କଣ ଅସୁବିଧା କଣ? ସିଦ୍ଧାଲିଙ୍କର କେତେ ଟଙ୍କା ନେବେ? ସିଧା ଖାଲି ପେନଡ୍ରାଇଭ୍ ନା ଏଇଟା କରିଛନ୍ତି? 8,000 ନବ। ଖାଲି ପେନଡ୍ରାଇଭ୍ 8,000 ନବ ଟି। ମୋର ସେ କାଲି ପେନଡ୍ରାଇଭ୍। ଇଏ ହେଲା ଭାଉଜ, ଗୁର୍ଜଙ୍କ ଭାଉଜ, ଯୋଉ ବଡ଼ ମାଉସୀ ପୁଅ। ଇଏ ହେଲା ମୀରା ଭାଉଜ, ଯୋଉ କିଏ କହିଲ ବଡ଼ ବାପାଙ୍କ ପୁଅ। ହଁ ହଁ ଏଇ କହୁଥିଲା ଆଜି ଆସିବେ ବୋଲି, ଅଣସୁଧିଆ ହେଲେ ଆଇଲେଣି। ଦି ଜଣ ଯାକ। ଇଏ ତ ଆମ ଘଟିକି ଆସିଥିଲେ ଦେଖିଥିବ। ଭାଉଜ ସିଦ୍ଧାଲି ବାହାରକୁ ଯାଇଛି। ହଁ ହଁ ମାଉସୀ ବାହାଘର ହେଇଥିଲା। ଭାଇ ଏଠିକି ନାହାନ୍ତି, ଏଠି ତମର ଖାଲି ପୁଅ ଆଉ ବୋହୂ, ଏଠିକି ନାହାନ୍ତି। ଏଠି ତ ଏଠି ବିନି ଅପାର ମାଉସଲ। ଆମର ଦିଦି ବଡ଼ ଦିଦି। ବଡ଼ ଦିଦି ଏ ଝୁଅ ମୁନା ଝୁଅ ଆମର ଇଏ ହଉଛି ବଡ଼ ବୋହୂ ମାଉସୀର, ମଝିଆଣୀ ମାଉସୀ ମାଉସୀର। ଆଉ ଇଏ ହଉଛି ତୁ ତ, ଆଉ ଏପଟେ ପୁରା ଏଠି ସୁମି, ଆଉ ଏଠି ମାଉସୀର ସାନ ବୋହୂ, ଆଉ ଏଇଠି ଶେଫାଳି ନାଗି ନାଉଛି। ଶେଫାଳି ଇଏ ମାଉସୀଙ୍କ ସାନ ବୋହୂ ନା? ହଁ ମାଉସୀ ସାନ ବୋହୂ ଇଏ, ବଡ଼ ବୋହୂ ଇଏ। ଇଏ ଦିଦି ଏକା ଆସିଥିଲେ, ଆଉ କିଏ ଆସିନଥିଲେ? ମାଇଁଙ୍କ ବୋହୂ। ହଁ ଇଏ ଏକୁଟିଆ ଆଇଥିଲା। ହଁ ସେ ଏକୁଟିଆ ଆଇଥିଲା। ଏଠି ସିଦ୍ଧାଲି, ଚାମ, ଜୁଆଇଁ, ଶେଫାଳି। ଏ ବୋପା ହିରୋଇନ ଅଛନ୍ତି ନା, ଅଣ୍ଟାରେ ହାତ ଦେଇକି। ଗେଲି ହିରୋଇନ, ଗେଲି ହିରୋଇନ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛି। ଗେଲି ହିରୋଇନ ଆଉ କିଏ? ଇଏ କବି କାବେରୀ। ବିନା ପା ଏଇଠି ଯିବା। ମାମୁଁ ବି ଥିବେ, ମାମୁଁ ସେପଟେ ଥିବେ, ସେପଟେ ଖୋଲିଲୁ। ମାମୁଁ ଥିବେ, ମାଇଁ। ହଁ ଏଠି ଆମର ଇଏ ବଡ଼ ମାଉସୀ, ଇଏ ମାଇଁ, ଏ ସାନ ମାଉସୀ, ଏଠି ଡୁଡୁ, ଏ ପିଣ୍ଟୁ ଭାଇଙ୍କ ପୁଅ। ଏମିତି ଆଉ ଇଏ ଭାଇ ଭଉଣୀ 3 ଜଣ ଯାକ। ଇଏ ମନା କରୁଥିଲେ, ଏ 3 ଜଣ ଯାକ ମନା କରୁଥିଲେ ଉଠିବାକୁ। ମୁଁ ଆକୁ ସାଇଡ୍ ହେଲି, ମୁଁ ନା ନା ଏ 3 ଜଣଙ୍କର ନିଅ। ମୁଁ ଡାକିଲା ବେଳକୁ ଏମାନେ ଉଠେଇଛନ୍ତି। ଜାଣିଲୁ ଟି ବୋଉ, ଇଏ ହେଲା ତମ 3ଟା ପୁଅ ଝିଅ। ଏମାନେ କିନ୍ତୁ ମନା କରୁଥିଲେ, ସେ କି ନାଇଁ ମୁଁ କହିଲା ଡାକିଲା ଉଠେଇଲି। ନା ନା ତମେ ଭାଇ ଭଉଣୀ 3 ଜଣ ଯାକଟା ଉଠା।
ଇଏ ଗୋଟେ ସ୍ମୃତି ନା ଆଉ କେତେ କି କେତେ ଗୁଡ଼େ କ'ଣ ହେଇଯିବ ଆଉ ଏଠି ହେଇଯିବା ଏଠି ବଢ଼ିଆ ସିଧାଲି ତମେ ଦି ଜଣ ହଁ ଏଠି ଯେଉଁ ତମର ଇଏ ମଉସା ହଁ ନା କ'ଣ? ହଁ ନା ନା ଇଏ ଭାଇ ହେବ ଇଏ ଦାଦା ଦାଦା ହଁ ଆଉ ଇଏ ଏଠି ତ ବଣ୍ଟି ହଁ ଆଉ ଯେଉଁ ଇଏ ଆମର ଏ ଗାଁ ପୁଅ ହଁ ରାଙ୍ଗଳିଆ ବାଲିଆଡ଼ିଆ ପୁଅ ଇଏ ହେଲା ରୂପା ଦିଦି ହୁଁ ମଝିଆ ପାଙ୍କ ଝିଅ ହୁଁ ଆଉ ଇଏ ତମ ଭାଉଜ ଆଉ ତାଙ୍କ ପିଲା ଛୁଆ ସବୁ ଆଉ ତିନୋଟି ଯାକ ଆଉ ନା ତିନୋଟି ଯାକ ନୁହଁ ଇଏ ଗୋଟେ ଝିଅ ଭାଉଜଙ୍କର ଇଏ ସବୁ ମାନେ ଘର ପାଖରେ ସବୁ ଆସିଥିଲେ ଆଉ ପୁଅ ଛୋଟିଆଟା ଏବେ ବର୍ଷରେ ଏଠି ଆମ ବାପା ଭାଇ ଏଠି କାବେରୀ ଶ୍ୱଶୁର ହଁ ଭାଇ ନେଇଥିଲେ ବା କାବେରୀ ଶ୍ୱଶୁର କାବେରୀ ଆଉ ସାନ ପୁଟୁ ବାପା ରାମଚଣ୍ଡୀ ବାପା ଏଠି ହଁ ଭାଇ ବା ଉଠେଇକି ନେଇଥିଲି ମାନେ ଦେଖିକି ନେଇଥିଲି କାବେରୀ ଶ୍ୱଶୁର ଯାହା ବୁଢ଼ା ଫଟୋ ହେଲେ ଅଛି ଇଏ ସବୁ ଭଉଣୀ ଦଳ ଆଉ ହୁଁ ରୂପା ଦିଦି ଇଏ ମଝିଆଣି ମୋ ତଳଟା ତା ତଳଟା ଏଇ ଘରେ ଅଛି ହୁଁ ଇଏ ଘରେ ଅଛି ବା ଏଇଆକୁ ଦେଖିକି କହିଲେ ଇଏ ବୋଲିକା କିନ୍ତୁ ସମସ୍ତେ ତିନିଟା ଯାକ ଏକା ହୁଁ ଏପଟେ ଦାଦା ଇଏ କି ଏବେରା ଦାଠୁଙ୍ଗୁ ମୁନା ଦାଦା ଖୁଡ଼ିଙ୍କ ପୁତୁରା ହଁ ଇଏ ତ ଦାଦା ଯୋଉ ପିଣ୍ଟୁର ଲୁନାର ଲୁନାର ଏଇଠି ତ ଆମ ବାପା ଇଏ ଭାଇ ପିଣ୍ଟୁ ଭାଇ ଗୁରୁଜଙ୍ଗ ଇଏ ଆମ ଘରର ଆମ ଘରଟାର ରଖିବେ ନା ଥଣ୍ଡା ପିଉନୁ ବୋଧେ ଆଜି ବୋ ପିଇ ଦଉନ ଥଣ୍ଡା ଗ୍ଲାସ ପଡ଼ିଯିବ ହାତ ବାଜିକି ହାତ ବାଜିବ ପାଇଁ ଲାଷ୍ଟ ଏଠି ସବୁ ଭଉଣୀ ଦଳ ଏମାନେ ସବୁ ଆଉ ଖାଲି ଖୁଡ଼ି ଅଛନ୍ତି ଆଉ ଇଏ ଖୁଡ଼ି ପଣ୍ଡିଙ୍କ ବୋଉ ଆଉ ଏଇ ପିଲା ଛୁଆ ତାଙ୍କର ଆଉ ପରିବାର ଆଉ ତାଙ୍କ ପରିବାର ଏଇଠି ସବୁ ରହିଯାଇଛନ୍ତି ଖୁଡ଼ିଘର ପରିବାର ଏଇଠି ହଁ ଜ୍ୟୋତି ରିସୁ ଆୟୁଷ ହୁଁ ସିଧାଲି ଏପଟେ ଅଛି ଏଠି ଟୋଟାଲ ପରିବାର ଫୁଲଫିଲ୍ ହେଇଛନ୍ତି ତାଙ୍କର ଆଉ ହଁ ଦାଦା ଅଛନ୍ତି ଏପଟେ ହେଇକି ଲିଟୁ କଣ୍ଢେଇ ମମି ହେରିକା ବହୁତ ପଛରେ ଗଲେ ହଁ ମମିର ମୋର ପଛରେ ଯାଇଥିଲୁ ଇଏ ଆମ ଖୁଡ଼ି ଏଇ ଖୁଡ଼ି ଯେଉଁ ଦାଦା ଯେଉଁ ଡେଙ୍ଗା ହେଇକି ହୁଁ ତାଙ୍କ ଖୁଡ଼ି କାହ୍ନା ହେଇକି ତାଙ୍କ ପୁଅ ତୁ ସାନ ଝିଅ ଏଇଠି ସମସ୍ତେ ଅଛ ହୁଁ ଖାଲି ଖୁଡ଼ି ନାହାନ୍ତି ସାନ ଖୁଡ଼ି ତିନି ଯା ସେ ଯାଇନଥିଲା ଜାକ ଅଛ ସେ ନାହାନ୍ତି ଆଉ ଇଏ ତ ଦାଦା ଯୋଗୀ ଦାଦା ବାବା ଆଇସୁ ଆଇ ସବୁଠି ଆଣ୍ଟି ଯାଇଛନ୍ତି ଆଇସୁ କିନା ଡାକି ତାଙ୍କୁ କହିଥାନ୍ତୁ ଆଇ ସବୁଠି ଆଣ୍ଟି ଯାଇଛନ୍ତି ଏଠି ଏ ଗାଁ ଅପା ସାନ ଅପାର ପିଇସା ଆରେ ଦେଖୁଛୁ ଆମେ ଥଣ୍ଡା ପିଉନି ବୋଧେ ଆଜି ଥଣ୍ଡା କୋଲ୍ଡ କମିଯିବ ଏଠି ଆମେ ମା ପୁଅ ସବୁ ଥଣ୍ଡା ପିଉନି ଖୁଡ଼ି ଏଇଠି ହଁ ଏଠି ସିଦ୍ଧାର୍ଥ ତ ନାହିଁ ନାଇଁ ସିଧାଲି ନାହିଁ ଏଇଠି ଭାଇ ଦଳ ଏମାନେ ସବୁ ହଁ ଏଇ ନାଇଁ ଗୁଡ଼ୁ ବାପି ପପେଇ ଭାଇ କିନ୍ତୁ ଭଲ ହସୁଛନ୍ତି ମୂର୍ଖ ସମାଜ ମୋ ଝିଅଟା ଭଲ ହେଇଛି ଏଇଠି ବା ସୁଧୁ ଦାଦା ଆଉ ଇଏ ଆମେ ଏଇଠି ସମସ୍ତେ ଉଠି ନଥିଲେ କି ଏଇଠି ଗୋଟା ଗ୍ରୁପ ତମ ବାପା ସୁଲୁ ଦାଦା ଲିଟୁ ଦାଦା ଆମେ ସବୁ ଏଇଠି ତ ଉଠିଥିଲି ସବୁ ମିଶିକି ଏଇଠି ମମି ମଝିରେ ଏଇଠି ସମସ୍ତେ ମିଶିକି ଏଠି ଉଠିଥିଲି ଆଉ ଗୋଟେ ଏଇଠି ଟୋଟାଲ ପରିବାର ଏଇଠି ସବୁ ଭାଇ ଭଉଣୀ ତ ସମସ୍ତେ ଅଛନ୍ତି ଖାଲି ସିଦ୍ଧାର୍ଥ ନାହିଁ ଆଉ ସିଦ୍ଧାର୍ଥ ଡାକି ଡାକି ଆସିଲେନି
ହଁ ଲାଷ୍ଟକୁ ଏଇଠି ତ ତମେ ମନା କରୁଥିଲ ମୁଁ ଉଠେଇବିନି ଆମେ କହିଲୁ ହଁ ଉଠିଆ ମୁଁ କହିଲି ନା ନା ଏମିତି ଗୋଟେ ଉଠା। ହଁ ଲାଷ୍ଟକୁ ଏ ଫଟୋ ଉଠିଯିବ। ଲାଷ୍ଟ ପରେ ପରେ ଫଟୋ ଉଠିଛି ଆଉ କାବେରୀ ହେଇଯିବ ଏଠି। ଝୁନା ଏଇଠି ଝୁନା ଖୁଡ଼ି ଆଇସୁ ଦାଦା ଘୁମେଇ ପଡ଼ିଛନ୍ତି। ନାଇଁ ଘୁମେଇନି ଅନେଇଛି ଯେ ଆଖି ବୁଜିଲା ଭଳିଆ କରିଛି। ଇଏ ଯୋଉ ଇଏ ଦାଦାଟି ସୁଲୁ। ହଁ ଆଙ୍କରି ବାବା ମରିଯିବ। ହଁ ତାଙ୍କରି ବାବା ମରିଗଲେ। ଇଏ କାବେରୀ ବାପି ତଳେ ଆଣ୍ଠେଇନ୍ତି ଆଇସୁ। ହଁ ଜାଗା ହେଲେନି ବା ସେ ହଁ। ଆଣ୍ଠେଇ ପଇଲେ ଆଉ। ଲାଷ୍ଟ ଥଣ୍ଡା ପିଉନି। ବୋଉର ଫଟୋ ଦେଖୁନି ଥଣ୍ଡା ସଇଲା। ଥଣ୍ଡା ପିଉନି ଏବେ।